Hello dear students, welcome you to our school, Satyam Stars International School. ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟର ଆମ ଖାଦ୍ୟ ବିଷୟରେ ପଢ଼ିବା। ତ ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ଥାଏ। ଆସ ଦେଖିବା କେଉଁ ଖାଦ୍ୟରୁ କି କି ଭିଟାମିନ୍ ମିଳିଥାଏ। ଭିଟାମିନ୍ ଏ: କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ। ଭିଟାମିନ୍ ବି: କ୍ଷୀର, ପାଉରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ। ଭିଟାମିନ୍ ସି: ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଭିଟାମିନ୍ ଡି: ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ୍ ଲିଭର ତେଲ। ତ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ସେଥିରେ ଆମର ଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ମଧ୍ୟ ରହିଥାଏ। ତ ଭିଟାମିନ୍ ଏ, ଏରୁ ଏ କେଉଁ କେଉଁ ଖାଦ୍ୟ ରହିଥାଏ? କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ, ଏଥିରେ ଭିଟାମିନ୍ ଏ ରହିଥାଏ। କ୍ଷୀର, ପାଉରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ, ଏସବୁ ଖାଦ୍ୟ ଗୁଡ଼ିକରେ ଭିଟାମିନ୍ ବି ରହିଥାଏ। ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା, ଏଗୁଡ଼ିକରେ ଆମର ଭିଟାମିନ୍ ସି ରହିଥାଏ। ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ୍ ଲିଭର ତେଲ, ଏଗୁଡ଼ିକରେ ଆମର ଭିଟାମିନ୍ ଡି ରହିଥାଏ। ତ ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଆମ ଖାଦ୍ୟରେ ଭିଟାମିନ୍ ଇ, କେ ମଧ୍ୟ ରହିଥାଏ। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ସ୍ୱତନ୍ତ୍ର ରହିଥାଏ। ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ଏକାନ୍ତ ଆବଶ୍ୟକ। ତ ଆମେ କେବଳ ଭିଟାମିନ୍ ଏ, ବି, ସି, ଡି ଖାଦ୍ୟ ନ ଖାଇ ଖାଇବା ନାହିଁ। ତ ଆମର କ'ଣ ଖାଦ୍ୟରେ ଭିଟାମିନ୍ ଆହୁରି ଅଧିକ ପରିମାଣରେ ରହିଥାଏ। ଇ ମଧ୍ୟ ରହିଥାଏ, ଭିଟାମିନ୍ କେ ମଧ୍ୟ ରହିଥାଏ। ତେଣୁ ଏମିତି ପ୍ରତ୍ୟେକ ଭିଟାମିନ୍ର କାମ ଗୁଡ଼ିକ ଅତ୍ୟନ୍ତ ସ୍ୱତନ୍ତ୍ର ରହିଥାଏ। ତେଣୁ ଆମେ ସବୁ ପ୍ରକାର ଭିଟାମିନ୍ର ଖାଦ୍ୟ ଖାଇବା ଦରକାର, କାରଣ ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଭିଟାମିନ୍ ନିହାତି ଆବଶ୍ୟକ ହୋଇଥାଏ। ତାପରେ ପଢ଼ିବା ଖଣିଜ ଲବଣ ବା ଧାତୁ ସାର। ତୁମେ କେବେ ଲୁଣ ନ ପଡ଼ିଥିବା ଖାଦ୍ୟ ଖାଇଛ କି? କେମିତି ଲାଗେ? ଖାଦ୍ୟରେ ଲୁଣ ଏକ ଦରକାରୀ ଅଂଶ। ଆମେ ଖାଉଥିବା ଲୁଣ ଏକ ପ୍ରକାର ଧାତୁ ସାର। ତ ପିଲାମାନେ, ତୁମେ କେବେ ଲୁଣ ନ ପଡ଼ିଥିବା ଖାଦ୍ୟ ଖାଇଛ କି? ତ ଲୁଣ ନ ପଡ଼ିଥିବା ଖାଦ୍ୟ ଆମେ ଖାଇଛନ୍ତି କେତେ? ବେଳେବେଳେ ଆମେ ଲୁଣ ନ ପକାଇକି ମଧ୍ୟ ଖାଦ୍ୟ ଖାଇଥାନ୍ତି। ତ ସେଇ ଖାଦ୍ୟ, ତ ପିଲେ, ତୁମେ ଲୁଣ ନ ପଡ଼ିଥିବା ଖାଦ୍ୟ ଖାଇଛ? ହଁ, ଆମେ ଖାଇଛନ୍ତି। ତ କେମିତି ଲାଗେ? ତାହା ଆମ ପାଟିକି ସୁଆଦରେ ଭଲ ଲାଗେ ନାହିଁ। ତ ଖାଦ୍ୟରେ ଆମେ ଲୁଣ ଏକ ଦରକାରୀ ଅଂଶ ରହିଥାଏ। ତେଣୁ ଆମେ ଖାଉଥିବା ଲୁଣ ହେଉଛି ଗୋଟେ ଧାତୁ ସାର। ତାପରେ ପଢ଼ିବା, କଞ୍ଚା କଦଳୀ, ବାଇଗଣ କାଟି ପକାଇଲେ, ପାଣିରେ ପକାଇଲେ ପାଣି ରଙ୍ଗ ବଦଳିଯାଏ କି? ଏହିପରି ଆଉ କେଉଁ ଫଳ ବା ଶାଗକୁ କାଟି ଧୋଇଲେ ପାଣିର ରଙ୍ଗ ବଦଳେ? ଏପରି କାହିଁକି ହୁଏ? ତ କଞ୍ଚା କଦଳୀ ଓ ବାଇଗଣରେ ଆମର ଅଧିକ ପରିମାଣରେ ଧାତୁସାର ରହିଥାଏ। ତ ଏହିପରି ବିଟ୍, ଶାଗ କାଟି ଧୋଇଲେ ମଧ୍ୟ ପାଣିର ରଙ୍ଗ ବଦଳିଯାଏ। ତ ଏଥିରେ ସବୁ କ'ଣ ରହିଥାଏ? ଜୀବସାର ଓ ଅଧିକ ପରିମାଣରେ ଧାତୁସାର ରହିଥାଏ। ତେଣୁ ଏମାନେ ପାଣିରେ ମିଶିଲେ ଏମାନେ ପାଣିର ରଙ୍ଗ ବଦଳି ଯାଇଥାଏ। ତାପରେ ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁସାର ରହିଥାଏ। ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ ପ୍ରକାର ଖଣିଜ ଲବଣ ବା ଧାତୁସାର। ଧାତୁସାର ଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ। ଏହା ମଧ୍ୟ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ତ ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ ଆମର ଖଣିଜ, ପ୍ରତ୍ୟେକ ଖାଦ୍ୟରେ ଆମର ଖଣିଜ ଲବଣ ରହିଥାଏ ବା ଧାତୁସାର ରହିଥାଏ। ତ ସେ ଖାଦ୍ୟ ଗୁଡ଼ିକ ଚୂନ, ଲୌହ, ଗନ୍ଧକ, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଖଣିଜ ଲବଣ ବା ଧାତୁସାର। ଏଗୁଡ଼ିକ ଖାଇଲେ ଆମର ଦେହର ଯେଉଁ ଶରୀରରେ ରହିଥାଏ ହାଡ଼, ସେ ହାଡ଼ ଶକ୍ତ ବା ଟାଣ ରହିଥାଏ ଏବଂ ଏହା ରକ୍ତ ତିଆରି କରିବା ମଧ୍ୟ ଆମ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନାମାଛ ଆଦିରେ ଧାତୁସାର ଅଧିକ ପରିମାଣରେ ରହିଥାଏ। ତାପରେ ପଢ଼ିବା ଜଳ। ଆମେ ପାଣି ନ ପିଇଲେ କ'ଣ ହେବ? ତ ଆମେ ପାଣି ନ ପିଇଲେ କ'ଣ ହେବ? ଆମେ ଯାହା ଖାଦ୍ୟ ଖାଉଛନ୍ତି, ତାହା ଆମ ଖାଦ୍ୟ ହଜମ ହେବ ନାହିଁ। ତ ଶରୀରର ରକ୍ତ ଆମର ଠିକ୍ ଭାବରେ ସଞ୍ଚାଳନ ହୋଇପାରିବ ନାହିଁ। ଆମେ ଖାଉଥିବା ଖାଦ୍ୟ ଆମର ରକ୍ତ ଜଳରେ ମିଶି ରକ୍ତକୁ ଆମେ ରକ୍ତକୁ ଯାଇପାରିବ ନାହିଁ, ଯାହା ଖାଦ୍ୟ ଖାଉଛନ୍ତି। ତା ସହିତ ଆମେ ଶରୀରର ଅନାବଶ୍ୟକ ପଦାର୍ଥ ମୂତ୍ର ଓ ଝାଳ ଆକାରରେ ଆମର ବାହାରି ଯାଇପାରିବ ନାହିଁ। ଫଳରେ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେବା। ତ ଜଳ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଇଥାଏ। ତେଣୁ ଆମ ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଜଳ ଆବଶ୍ୟକ ହୋଇଥାଏ। ତୁମେ ଜାଣ କି ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ତୁମେ ଜାଣିଛ ପିଲାମାନେ, ପ୍ରତି ବ୍ୟକ୍ତି ଦିନକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ ଥାଏ। ତ ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ପନିପରିବା ମଧ୍ୟ ଜଳ ରହିଥାଏ। ଆମେ ଯେଉଁ ଖାଉଛନ୍ତି ଫଳ ଏବଂ ପନିପରିବା, ସେଥିରେ ମଧ୍ୟ ଜଳ ରହିଥାଏ। ତ ତୁମେ ଖାଉଥିବା କେଉଁ କେଉଁ ଫଳରେ ଅଧିକ ପରିମାଣରେ ଜଳ ଥାଏ ତାହା ଲେଖ। ତ ଆମେ ଖାଉଥିବା କେଉଁ କେଉଁ ଫଳରେ ଥାଏ? ତରଭୁଜ, କାକୁଡ଼ି, କମଳା, ଅଙ୍ଗୁର ଏସବୁ ଫଳ ଗୁଡ଼ିକରେ ଅଧିକ ପରିମାଣରେ ଜଳ ରହିଥାଏ। ତାପରେ ପଡ଼ିବା ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କ'ଣ? ତୁମେ କେବଳ ଭାତ ଖାଇଲେ କ'ଣ ହେବ? ଆମେ ଯଦି କେବଳ ଭାତ ଖାଇବା ତାହେଲେ କ'ଣ ହେବ? ଆମ ଭାତରେ କ'ଣ ରହିଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ରହିଥାଏ। ତ ଆମେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମ ଅନ୍ୟାନ୍ୟ ଖାଦ୍ୟ ସାର ଗୁଡ଼ିକ ଆମ ଶରୀରରେ କମ୍ ହୋଇଯାଏ। ତେଣୁ ଆମର ଅନ୍ୟାନ୍ୟ ଖାଦ୍ୟ ସାରର ଅଭାବ ହେଲେ ଆମକୁ ନାନା ପ୍ରକାର ରୋଗର ଶିକାର ହେବାକୁ ପଡ଼ିଥାଏ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ମିଶାଇ କାହିଁକି ଖାଇବା? ତ ଗୋଟିଏ ପ୍ରକାର ଖାଦ୍ୟ ଖାଇଲେ ଶରୀରର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଖାଦ୍ୟ ସାର ମିଳିନଥାଏ, ଫଳରେ ବିଭିନ୍ନ ପ୍ରକାର ରୋଗ ହୁଏ। ମାତ୍ର ସବୁ ପ୍ରକାର ଯଦି ଆମେ ଖାଦ୍ୟ ଆବଶ୍ୟକତା ଅନୁସାରେ ନିର୍ଦ୍ଦିଷ୍ଟ ପରିମାଣରେ ଆମେ ଖାଇବା, ତାହେଲେ ଶରୀର ପାଇଁ ଆବଶ୍ୟକ ପରିମାଣରେ ଆମକୁ ବିଭିନ୍ନ ଖାଦ୍ୟ ସାର ମିଳିଥାଏ, ଫଳରେ ଆମ ଶରୀର ସୁସ୍ଥ ରହିଥାଏ। ତେଣୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ମିଶାଇ ଖାଇବା। ଆମେ ସବୁ ପ୍ରକାର ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇନଥାଉ। ସବୁ ପ୍ରକାର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଉଚିତ। ଏହାଦ୍ୱାରା ଦେହ ସୁସ୍ଥ ସବଳ ରହିବ, କୌଣସି ରୋଗ ହେବ ନାହିଁ। ତେଣୁ ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣ ଦରକାର ହୁଏ, ସେଇ ଖାଦ୍ୟ ଗୁଡ଼ିକ ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ତ ଆମେ ସବୁ ପ୍ରକାର ଖାଦ୍ୟ ଆମେ ସବୁଦିନେ ଆବଶ୍ୟକ ପରିମାଣରେ ଆମେ ଖାଇନଥାଉ। ଆମର ଆବଶ୍ୟକତା ଅନୁଯାୟୀ ଆମେ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଉଚିତ ଖାଦ୍ୟ। ତାଦ୍ୱାରା ଆମର ଦେହ ସୁସ୍ଥ ରହିଥାଏ ଏବଂ ସବଳ ମଧ୍ୟ ରହିଥାଏ, ଆମର କୌଣସି ରୋଗ ହୁଏ ନାହିଁ। ତେଣୁ ଆମେ ବୟସ ଅନୁସାରେ ଶରୀର ପାଇଁ ଯେଉଁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ଆମେ ସେଇ ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କହିଥାଉ। ତ ସବୁ ବୟସର ଲୋକଙ୍କୁ କ୍ଷୀର ପିଇବାକୁ କାହିଁକି କୁହାଯାଏ? ନା, କ୍ଷୀର ଏକ ସୁଷମ ଖାଦ୍ୟ ଅଟେ। କ୍ଷୀରରେ ଆମର ସବୁ ପ୍ରକାର ଖାଦ୍ୟ ସାର ରହିଥାଏ, ତେଣୁ ସବୁ ବୟସର ଲୋକଙ୍କୁ କ୍ଷୀର ପିଇବାକୁ କୁହାଯାଇଥାଏ। ତୁମ ବୟସର ପିଲା ପାଇଁ ଦୈନିକ ସୁଷମ ଖାଦ୍ୟର ତାଲିକା ତଳେ ଦିଆଯାଇଛି। ତଳେ ଗୋଟେ ତାଲିକା ଦିଆହେଇଛି ସୁଷମ ଖାଦ୍ୟର। ତ ଦୈନିକ ଦିନକୁ କେତିକି ପରିମାଣରେ ଆମେ ଖାଦ୍ୟ ଖାଇବା ଉଚିତ? ତ ଖାଦ୍ୟ ପତ୍ର ଦେଇଛି, ନିରାମିଷାସୀଙ୍କ ପାଇଁ ଖାଦ୍ୟର ପରିମାଣ ଦେଇଛି, ଆଉ ଆମିଷ ଯେଉଁମାନେ ଖାଉଛନ୍ତି ସେମାନଙ୍କ ମଧ୍ୟ ଖାଦ୍ୟର ପରିମାଣ ଦେଇଛି। ତ ଗୋଟେ ନିରାମିଷ ଖାଦ୍ୟ ପାଇଁ, ନିରାମିଷ ଯେଉଁମାନେ ଖାଉଛନ୍ତି ସେମାନଙ୍କର ପାଇଁ ଚାଉଳ କେତେ ଗ୍ରାମ ଦରକାର ହୋଇଥାଏ? 150 ଗ୍ରାମ। ଏବଂ ଆମିଷ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ମଧ୍ୟ 150 ଗ୍ରାମ ଚାଉଳ ଦରକାର ହୋଇଥାଏ। ତ ଅଟା ନିରାମିଷଙ୍କ ପାଇଁ 150, ଆମିଷ ପାଇଁ 150 ଗ୍ରାମ। ଡାଲି ନିରାମିଷ ପାଇଁ 50 ଗ୍ରାମ, ଆମିଷମାନଙ୍କ ପାଇଁ 50 ଗ୍ରାମ। ସବୁଜ ପରିବା ନିରାମିଷ ପାଇଁ 100 ଗ୍ରାମ, ଆମିଷମାନଙ୍କ ପାଇଁ ମଧ୍ୟ 100 ଗ୍ରାମ। ଅନ୍ୟାନ୍ୟ ପନିପରିବା 75 ଗ୍ରାମ ନିରାମିଷମାନଙ୍କ ପାଇଁ ଏବଂ ଆମିଷାସୀମାନଙ୍କ ପାଇଁ ମଧ୍ୟ 75 ଗ୍ରାମ ଦରକାର ହୋଇଥାଏ। ଫଳ ନିରାମିଷାସୀମାନେ 50 ଗ୍ରାମ, ଆମିଷାସୀମାନେ 50 ଗ୍ରାମ। କ୍ଷୀର ନିରାମିଷାସୀମାନଙ୍କ ପାଇଁ 250 ଗ୍ରାମ ଏବଂ ଯେଉଁମାନେ ଆମିଷ ଖାଉଛନ୍ତି ସେମାନଙ୍କ ପାଇଁ 200 ଗ୍ରାମ। ଚର୍ବି ଓ ତେଲ ନିରାମିଷାସୀମାନଙ୍କ ପାଇଁ 35 ଗ୍ରାମ, ଆମିଷମାନଙ୍କ ପାଇଁ ମଧ୍ୟ 35 ଗ୍ରାମ। ଚିନି ବା ଗୁଡ଼ ନିରାମିଷାସୀମାନଙ୍କ ପାଇଁ 50 ଗ୍ରାମ, ଆମିଷାସୀମାନଙ୍କ ପାଇଁ 50 ଗ୍ରାମ। ମାଛ ବା ମାଂସ, ଯେଉଁମାନେ ତ ନିରାମିଷ ସେମାନେ ମାଛ ମାଂସ ଅଣ୍ଡା ଖାଆନ୍ତି ନାହିଁ, ତେଣୁ ଆମିଷାସୀମାନଙ୍କ ପାଇଁ ମାଛ ମାଂସ 30 ଗ୍ରାମ, ଅଣ୍ଡା ଗୋଟିଏ। ଏହା ଆମ ଦିନ ଦୈନିକ ସୁଷମ ଖାଦ୍ୟ ତଳେ ଦିଆଯାଇଛି। ତ ପିଲାମାନେ ପାଠଟିକୁ ପଢ଼ିବ। Thank you. ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରିବ।